ଆମେ ବର୍ତ୍ତମାନ ଦପା ନାଗାଣୀ ପୀଠରେ ପହଞ୍ଚି ଗଲୁଣି। ଲୋକମାନେ ସିଧା ଯାଉଛନ୍ତି। ଏଟା ଗାଡ଼ିର ପାର୍କିଂ ଷ୍ଟାଣ୍ଡ। ମାଙ୍କ ଦର୍ଶନ କରି ଫେରୁଛନ୍ତି ଭକ୍ତମାନେ। ପହଞ୍ଚି ଯାଇଛୁ ମାଙ୍କ ପୀଠରେ। ଆମେ ସାନ ଭାଇର ମୋର ପହଞ୍ଚି ଯାଇଛୁ ମାଙ୍କ ପୀଠରେ। ଆମେ ଟୋଟାଲ ଅପଡେଟ୍ ଦେଖେଇବୁ ମାଙ୍କ ପାଖରୁ, ଆପଣମାନେ ଦେଖିବେ। ଦେଖନ୍ତୁ ମାଙ୍କ ଦର୍ଶନ କରି ଲୋକମାନେ ଫେରୁଛନ୍ତି। ଲମ୍ବା ଲାଇନରେ ଯାଉଛନ୍ତି। ରାସ୍ତାରେ ପୁରା ଲମ୍ବା ଲାଇଟ୍ ଗେଟ୍ ବି ହେଇଛି। ଆପଣମାନେ ବୁଲିକି ଆଜି ମାଙ୍କ ଦର୍ଶନ ଫେରୁଛନ୍ତି। ଆମେ ପହଞ୍ଚି ଗଲୁଣି ମା ଦପା ନାଗାଣୀ ପୀଠରେ। ଟୋଟାଲ ଅପଡେଟ୍ ଦେଖେଇବା ମାଙ୍କ ପାଖରୁ, ଆପଣମାନେ ଦେଖିବେ। ଆଜି ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଚିତ୍ର ଆମେ ଅପଡେଟ୍ ଦେଖେଇବୁ। ମା ଦପା ନାଗାଣୀ ପୀଠରୁ ଲୋକମାନେ ଯାଉଛନ୍ତି, ଲମ୍ବା ଲାଇନରେ ଯାଉଛନ୍ତି। ମାଙ୍କ ପାଖରେ ଦର୍ଶନ କରିବେ, କୃପା ଲାଭ କରିବେ। ଆମେ ଟୋଟାଲ ଅପଡେଟ୍ ଦେଖେଇବୁ ମା ଦପା ନାଗାଣୀ ପୀଠରୁ। ଆଜି ଟୋଟାଲ ଚିତ୍ର ଦେଖେଇବା ମା ଦପା ନାଗାଣୀ ପୀଠରୁ। ଲୋକମାନେ ଗେଟ୍ କତୁ ଦେଖନ୍ତୁ ଲମ୍ବା ଲାଇନରେ ଯାଉଛନ୍ତି, ଆସୁଛନ୍ତି। ଆଜି ପୀଠ ଚଳଚଞ୍ଚଳ ଅଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ଝଲକ ଦେଖେଇବା ମାଙ୍କ ପୀଠରୁ, ଆପଣମାନେ ଦେଖିବେ। ଦୋକାନ ବଜାର ପଡ଼ିଯାଇଛି। ଲୋକମାନେ କିଣା ବିକା ଚାଲିଛି। ସମସ୍ତେ ଉପଭୋଗ କରୁଛନ୍ତି ଏ ମେଳାର। ଦପା ନାଗାଣୀ ପୀଠରୁ ଆମେ ଅପଡେଟ୍ ଦେଖାଉଛୁ। ଆପଣମାନେ ଦେଖନ୍ତୁ ଦୋକାନ ବଜାର ଷ୍ଟଲ୍ ପଡ଼ିଯାଇଛି। ଆଜି କତରୁ ବିଶ୍ୱ ଦରବାର ଆରମ୍ଭ। ଯାତ୍ରାପାଟି ବିଶ୍ୱ ଦରବାର ଆଜି ଖେଳିବ। ଆପଣମାନେ ଚିତ୍ର ଦେଖନ୍ତୁ ମା ଦପା ନାଗାଣୀ ପୀଠରୁ। ଟୋଟାଲ ଚିତ୍ର ଦେଖାଉଛୁ ମା ଦପା ନାଗାଣୀ ପୀଠରୁ। ମାଙ୍କ ଦର୍ଶନ କରି ଲୋକ ଫେରୁଛନ୍ତି। ଦେଖନ୍ତୁ ଲମ୍ବା ଲାଇନରେ ଲୋକ ଆସୁଛନ୍ତି ଧାଡ଼ି ବାନ୍ଧି। ଚିତ୍ର ଦେଖନ୍ତୁ ଷ୍ଟଲ୍ ପଡ଼ିଛି। ଆପଣମାନେ ଦୋକାନ ବଜାର ସବୁ ପଡ଼ିଛି, ଦେଖନ୍ତୁ ଚିତ୍ର। ଦୋକାନ ବଜାର ପଡ଼ିଛି। ଏ ଯେଉଁ ଦପା ନାଗାଣୀ ପୀଠରୁ ଆମେ ଝଲକ ଦେଖାଉଛନ୍ତି। ଦୋକାନ ବଜାର ମଜା ଉପଭୋଗ କରୁଛନ୍ତି। ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ମାନେ ସମସ୍ତେ କିଣା ବିକାରେ ମଜବୁତ ଲାଗୁଛନ୍ତି। ଆମେ ଚିତ୍ର ଦେଖୁ। ଚାଟ ଗୁପଚୁପର ଉପଭୋଗ କରୁଛନ୍ତି। ପିଣାକାଳି କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳଣା ଜିନିଷରେ ଉପଭୋଗ କରୁଛନ୍ତି। ଛୁଆ କତରୁ ପିଲା ଯାଏଁ ସମସ୍ତେ। ଯେହେତୁ ମା ଦପା ନାଗାଣୀ ପୀଠରେ ଆମେ ଆଜି ସଂକ୍ରାନ୍ତି ଉପଲକ୍ଷେ ଝଲକ ଦେଖେଇବୁ ମା ଦପା ନାଗାଣୀ ପୀଠରୁ। ମାଙ୍କ ପୀଠରେ ଆମେ ପହଞ୍ଚି ଗଲୁଣି। ଆପଣମାନେ ଚିତ୍ର ଦେଖିବେ। ମା ଦପା ନାଗାଣୀ ପୀଠରୁ ଆମେ ପହଞ୍ଚି ଯାଇଛୁ। ମାଙ୍କ ପୀଠରେ ଚିତ୍ର ଦେଖେଇମୁ। ଆପଣମାନେ ଦେଖନ୍ତୁ ମା ଦପା ନାଗାଣୀର ପୀଠରୁ ଚିତ୍ର। ମାଙ୍କ ପାଖରେ ଆମେ ପହଞ୍ଚି ଯାଇଛନ୍ତି। ଚିତ୍ର ଦେଖନ୍ତୁ ମାଙ୍କ ପୀଠରୁ। ଗାଡ଼ିରେ ଆସି ଦର୍ଶନ କରୁଛନ୍ତି ମହିଳା ପୁରୁଷ। ବ୍ୟାରିଗେଡରେ ସମସ୍ତେ ବସୁଛନ୍ତି। ବ୍ୟାରିଗେଡରେ ବସୁଛନ୍ତି ସମସ୍ତେ। ଦୀପ ଯାଉଛନ୍ତି। ଆପଣମାନେ ଚିତ୍ର ଦେଖନ୍ତୁ ମାଙ୍କ ପୀଠରୁ। ଉପେନ୍ଦ୍ର ଦାସ ଲପା ସାହି ଲାଇନରେ ଯାଇ ଦର୍ଶନ କରୁଛନ୍ତି ମାଙ୍କୁ। ମହିଳା ପୁରୁଷ ଭକ୍ତ ସମସ୍ତେ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ମାଙ୍କୁ। କୀର୍ତ୍ତନ ମଣ୍ଡପ, କୀର୍ତ୍ତନ ମଣ୍ଡପର ଚିତ୍ର ଇଏ। ଲାଇନରେ ଭକ୍ତମାନେ ଦର୍ଶନ କରୁଛନ୍ତି ମା ଦପା ନାଗାଣୀ କି ମା ଆଶୀର୍ବାଦ ଲାଭ କରୁଛନ୍ତି। ଆପଣମାନେ ଚିତ୍ର ଦେଖନ୍ତୁ ମାଙ୍କ ପାଖରେ କେତେ ଭିଡ଼ ଅଛି। ଦେଖନ୍ତୁ ଏଟା ମାଙ୍କର ଘୋଡ଼ା। ଯେଉଁମାନେ ଆଜି ମାନସିକ ଥାଏ
माँ को पाखे घोड़ा चढ़ेले माने ये कृपा लाभ हुए चढ़ेले मनस्कामना पुण्य हुए भक्त मानकर आम चित्र देखो माँ को पिठरू के ना कहे आज्ञा जो माँ को पाखे आज जो पूजा चली दपानागर केमी कौन शांति श्रृंखला चलती कौन लाइन जाऊँगी केमी कौन भक्त मैंने दर्शन कर केमती कौन शांति श्रृंखला पूजा अर्चना कर केते माने 4 दिन चलो मेला माने कौन कौन सब मेला रे मानसिक कले पूर्ण हुए माँ के पाखे कुकुड़ा उड़ा हुआ पूरा चढ़ा हुआ चढ़ा हुए माँ को साड़ी चढ़ा हुए जो मान मानसिक थाए ସେମାନେ କରନ୍ତି ମାଙ୍କ ପାଖରେ माँकर मैंने दर्शन कर चित्र देखेगा एटा देखो 3टा भक्त मैंने शांति श्रृंखला भाव दर्शन कर माँ दपानागाणी माँ को पाखे दर्शन कर कृपा लाभ कर चित्र देखो माँ को पिठर लाइन लोक मैंने माँ को दर्शन कर कृपा लाभ कर माँ को पिठर चित्र देखो नदीर चित्र दपानागाणी पीठ नईर लोक मैंने दपानागाणी पीठर चित्र दपानागाणी पीठर आम चित्र देखो आम अपडेट देखु माँ दपानागाणी पीठर आपण मैंने देखु माँ को पीठर चित्र माँ दपानागाणी पीठर केमती कौन भिड़ अच्छी आज माँ को पूजा चली माँ दपानागाणी पीठर आम झलक देखा आपण देखिए माँ दपानागाणी पीठर आज जो मेला चली मकर संक्रांति आज मकर संक्रांति कतरू आज आरंभ है 4 दिन चलो मकर मेला आपण मैंने उपभोग करेंगे माँ को पाखु आम चित्र देखा आपण मैंने देखु उपभोग करूँ माँ दपानागाणी पीठर चित्र आपण मैंने देखु उपभोग करूँ जय माँ दपानागाणी समस्त भल रखता सुख रखता शांति रखता माँ दपानागाणी।